ରାଜ୍ୟରେ ଅଣାୟତ କରୋନା ସ୍ଥିତି। ଗୋଟିଏ ଦିନରେ 7071 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 2226 ପଜିଟିଭ। ସୁନ୍ଦରଗଡ଼, ସମ୍ବଲପୁର, କଟକରେ ସ୍ଥିତି ଅସମ୍ଭାଳ। ରାଜ୍ୟରେ ବେକାବୁ କରୋନା। ଗୋଟିଏ ଦିନରେ 7000 ପାର ପଜିଟିଭ ସଂଖ୍ୟା। ଖୋର୍ଦ୍ଧାରେ ଗତ 24 ଘଣ୍ଟାରେ 2000ରୁ ଅଧିକ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ସହ ସୁନ୍ଦରଗଡ଼, ସମ୍ବଲପୁର, କଟକରେ ସ୍ଥିତି ଅସମ୍ଭାଳ। ରାଜ୍ୟରେ ଗତକାଲି ତୁଳନାରେ 2242 ମାମଲା ବୃଦ୍ଧି। କେବଳ ଜାନୁଆରୀ ମାସର 11 ଦିନରେ ଚିହ୍ନଟ ହେଲେଣି 37936 ସଂକ୍ରମିତ। କରୋନାର ବିସ୍ଫୋରକ ସ୍ଥିତିକୁ ଦେଖି ରାଜ୍ୟରେ ଜାରି ରହିଛି ପ୍ରିକସନ୍ ଟିକାକରଣ। ଗତକାଲି ରାଜ୍ୟରେ 50575 ଜଣ ପ୍ରିକସନ୍ ଡୋଜ୍ ନେଇଥିଲେ। ଏଥିସହ 15-18 ବର୍ଷ ଭିତରେ ଟିକା ନେଇଛନ୍ତି 1,02,933। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5,28,80,000 ଟିକା ଦିଆସରିଛି। ଏଥିରେ ପ୍ରଥମ ଡୋଜ୍ 92% ଓ ଦ୍ୱିତୀୟ ଡୋଜ୍ 68% ରହିଛି। ପ୍ରିକସନ୍ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି କାଲିଠୁ। ଆଜି ବି ସେ ଟିକାକରଣ କାର୍ଯ୍ୟକ୍ରମ ରହିଛି। ଗତକାଲି ମୋଟରେ 50575 ଜଣ ପ୍ରିକସନ୍ ଡୋଜ୍ ନେଇଥିଲେ। ତା ଭିତରେ ହେଲ୍ଥ କେୟାର ୱାର୍କର ଅଛନ୍ତି 23,412 ଜଣ। ତା ସଙ୍ଗେ ସଙ୍ଗେ ମଧ୍ୟ ଆମର 15-18 ବର୍ଷର ପିଲାମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ବି ଚାଲୁ ରହିଛି। କରୋନା ପରୀକ୍ଷଣ ନେଇ ଆଇସିଏମ୍ଆର୍ ପକ୍ଷରୁ ଆସିଛି ନୂଆ ଗାଇଡ୍ଲାଇନ୍। ନୂଆ ନିୟମ ହିସାବରେ କେଉଁମାନଙ୍କୁ ଟେଷ୍ଟ କରିବା ଜରୁରୀ, କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ ସେମାନଙ୍କୁ ହିଁ ଟେଷ୍ଟ କରିବା ଜରୁରୀ। ଗଳା ଦରଜ, କାଶ, କଫ, ଅଣନିଶ୍ୱାସୀ ହେବା ଭଳି ଲକ୍ଷଣ ଥିଲେ କୋଭିଡ୍ ଟେଷ୍ଟ କରିବା ଉଚିତ। ବିଦେଶ ଭ୍ରମଣ କରିଥିଲେ, କୌଣସି ବିଦେଶୀ ଭାରତୀୟ ବିମାନବନ୍ଦରରେ ପହଞ୍ଚିବା ପରେ କୋଭିଡ୍ ଟେଷ୍ଟ କରାଇବା ଜରୁରୀ। ଏବେ ଶୁଣନ୍ତୁ କେଉଁମାନେ ଟେଷ୍ଟ କରିବା ଦରକାର ନାହିଁ। କୌଣସି ଲକ୍ଷଣ ନଥିଲେ କରନ୍ତୁ ନାହିଁ ଟେଷ୍ଟିଂ। କୋଭିଡ୍ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ସୁଦ୍ଧା ଯଦି କୌଣସି ଜଟିଳ ରୋଗ ନାହିଁ ତେବେ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ହୋମ୍ ଆଇସୋଲେସନ୍ ଗାଇଡ୍ଲାଇନ୍ ପାଳନ କରିସାରିଥିବା ଲୋକଙ୍କୁ କୋଭିଡ୍ ଟେଷ୍ଟ କରାଇବା ଦରକାର ନାହିଁ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିଲେ କୋଭିଡ୍ ଟେଷ୍ଟର ଆବଶ୍ୟକତା ନାହିଁ। ରାଜ୍ୟରେ ଓମିକ୍ରନ୍ ଟେଷ୍ଟିଂ ପାଇଁ କେନ୍ଦ୍ରରୁ ନୂଆ କିଟ୍ ମଗାଇଛନ୍ତି ସରକାର। ଜିନମ୍ ସିକ୍ୱେନ୍ସରେ ଚିହ୍ନଟ ବିଳମ୍ବ ହେଉଥିବାରୁ ଓମିସ୍ୟୁର କିଟ୍ରେ ଶୀଘ୍ର ପରୀକ୍ଷା କରାଯାଇପାରିବ। ଓମିସ୍ୟୁରର ଏକ ଆର୍ଟିପିସିଆର୍ ଟେଷ୍ଟ ହୋଇଥିବା ବେଳେ ଆଉ ଜିନମ୍ ସିକ୍ୱେନ୍ସର ଆବଶ୍ୟକତା ପଡ଼ିବନି। ଯଥାରେ ଟେଷ୍ଟ କର ନାହିଁ, ଅଯଥାରେ କିଏ ଯାହାର କୌଣସି ଲକ୍ଷଣ ନାହିଁ। ସମସ୍ତେ ଆମେ ଜାଣିଛେ କରୋନାର ଲକ୍ଷଣ କ'ଣ। ହଠାତ୍ ମୁଣ୍ଡ ବିନ୍ଧିବ, ଦେହ ହାତ ଘୋଳି ବିନ୍ଧିହେବ, କାଶ ହେବ, ଜ୍ୱର ହେଇପାରେ ବା ନ ହେଇପାରେ। କିନ୍ତୁ ଜ୍ୱର ନ ହେଉଥିଲେ ବି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବ, ସ୍ୱାଦ ବା ଗନ୍ଧ ବାରି ହେବନି। ଏ ଦୁଇଟା ହେଲେ ତୁରନ୍ତ ଟେଷ୍ଟିଂ କରିବା। ସିଓର ହେଉଛି ଗୋଟେ ଆର୍ଟିପିସିଆର୍ ଟେଷ୍ଟ କିଟ୍। ଆମର ଯେଉଁ ଆର୍ଟିପିସିଆର୍ କରାହେଉଛି ସେ ଟେଷ୍ଟ କିଟ୍, ସେଇଟା ତା'ର ହେଉଛି କ'ଣ, ଆପଣଙ୍କର ଯେଉଁ ଓମିକ୍ରନ୍ରେ ଏସ୍ ଜିନ୍ ଫେଲିଓରକୁ ଡିଟେକ୍ଟ କରିବା ପାଇଁ ଏ କିଟ୍ଟା ଡେଭଲପ୍ କରାହେଇଛି। ତା ମାନେ ଯଦି ଏଥିରେ ଓମିକ୍ରନ୍କୁ ସିଧା ଡିଟେକ୍ଟ କରିହେବ ୱିଦାଉଟ୍ ଗୋଇଂ ଫର୍ ଆପଣଙ୍କର ଜିନମ୍ ସିକ୍ୱେନ୍ସିଂ, କାହିଁକିନା ଜିନମ୍ ସିକ୍ୱେନ୍ସିଂ ସମସ୍ତଙ୍କୁ କରିହେବ ନାହିଁ। ଆଣ୍ଡ ତାକୁ ଆମେ ଅର୍ଡ଼ର ଦିଆହେଇଛି, କିନ୍ତୁ ଯେହେତୁ ଏଇଟା ବର୍ତ୍ତମାନ ନୂଆ ପ୍ରଡ଼କ୍ଟଟା ଆଇସିଏମ୍ଆର୍ ବର୍ତ୍ତମାନ ଡାଟାକୁ ଦେଇଛି ମ୍ୟାନୁଫ୍ୟାକ୍ଚରିଂ, ସେମାନେ ଫେଜ୍ ୱାଇଜ୍ ସପ୍ଲାଏ କରିବେ। ଆଗକୁ ମକର ଓ ପଙ୍ଗଲ ଥିବାରୁ ନୂଆ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ନଦୀ, ଘାଟ, ପୋଖରୀ, କୂଳ ଭଳି ସ୍ଥାନରେ ଜନଗହଳି ଉପରେ ପ୍ରତିବନ୍ଧକ ଲାଗିଛି। ସେଭଳି ମନ୍ଦିର ଏବଂ ଧାର୍ମିକ ସ୍ଥଳୀଗୁଡ଼ିକ ଜନସାଧାରଣଙ୍କ ପାଇଁ ବାରଣ କରାଯାଇଛି। ମନ୍ଦିରଗୁଡ଼ିକରେ କେବଳ ସେବାୟତମାନଙ୍କ ଦ୍ୱାରା ପୂଜା କରାଯିବ। କେବଳ ପରିବାର ସଦସ୍ୟମାନଙ୍କ ସହ ଘରେ ମକର ସଂକ୍ରାନ୍ତି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।